ନମସ୍କାର, ଜୟ ଜଗନ୍ନାଥ। କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପିଜୁଳିର ଗୋଟେ ଚଟପଟାର ରେସିପି। ଏହା ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ ଆଉ ଆମ ହେଲ୍ଥ ପାଇଁ ବି ଇଏ ବହୁତ ବେନିଫିଟ୍ ହେଇଥାଏ। ତେଣୁ ଆପଣମାନଙ୍କୁ ଯଦି ମୋର ଏଇ ପିଜୁଳିର ଚଟପଟା ଚାଟ୍ ରେସିପିଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ପିଜୁଳି ଚାଟ୍ ବନାଇବା ପାଇଁ ଦେଖନ୍ତୁ, ମୁଁ ହାଫ୍ କେଜି ପିଜୁଳି ନେଇଛି, ତିନୋଟି ମିଡ଼ିୟମ୍ ସାଇଜ୍ର ପିଜୁଳି। ଏ ପିଜୁଳି ବେଶୀ ପାଚି ନାହିଁ କି ବେଶୀ ବି କଞ୍ଚା ନାହିଁ। ଏଇଭଳିଆ ପିଜୁଳି ନେବେ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ପ୍ରଥମେ ଆମେ ପିଜୁଳିକୁ ପାଣିରେ ଭଲ ଭାବରେ ଧୋଇ କାଟି ନେବା। ଦେଖନ୍ତୁ, ମୁଁ ଏଇଭଳିଆ ଛୋଟ ଛୋଟ ସ୍କୋୟାର ସାଇଜ୍ର ପିଜୁଳିକୁ କାଟି ନେଇଛି। ଆପଣମାନେ ଚାହିଁଲେ ଯେକୌଣସି ସେପ୍ କରିକି ଛୋଟ ବଡ଼ କରି କାଟିପାରିବେ। ଏବେ ଆମେ ୟାକୁ ଗୋଟେ ମସଲା ପ୍ରସ୍ତୁତ କରି ଗୋଳେଇ ନେବା। ତେଣୁ ଫାଷ୍ଟ ଏଠି ଦେଖନ୍ତୁ, ମୁଁ ହାଫ୍ ଇଞ୍ଚର ଅଦାକୁ ଏମିତି କୁରି ନେଉଛି। ଆପଣ ଚାହିଁଲେ ଛେଚିକି ବି ଦେଇପାରିବେ। ଅଦା କୁରା ଦେଲା ପରେ ଏବେ ଏଥିରେ କିଛି କଟା ଧନିଆ ପତ୍ର, 1/4 ଚାମଚ ଲୁଣ, 1/4 ଚାମଚ କଳା ଲୁଣ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଆପଣ କେତେ ଲଙ୍କା ଖାଇବେ ସେଇ ଅନୁସାରେ ଦେବେ, ଫାଳେ ଲେମ୍ବୁର ରସ ଦେଇଦେବା। ଆଉ ଏଠି ଗୋଟେ ମୁଁ ସ୍ପେଶାଲ ସସ୍ ଦେଉଛି, ମଷ୍ଟର୍ଡ଼ ସସ୍ ବା ସୋରିଷର ସସ୍। ଏଇ ସସ୍ ଦେବା ଦ୍ୱାରା ଏଇ ଚାଟ୍ର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତେଣୁ ଆକୁ ଆପଣମାନେ ନିହାତି ଦେବେ। 2 ଚାମଚ ମଷ୍ଟର୍ଡ଼ ସସ୍ ଦେଇ ଆକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମସଲା ସହିତ ପିଜୁଳି ଭଲ ଭାବରେ ଗୋଳିଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ମୁଁ ଏମିତି ଗୋଟେ ପ୍ଲେଟ୍କୁ ସବୁ ପିଜୁଳିକୁ ଏମିତି ଦେଇ ଦେଉଛି। ଆଉ ପିଜୁଳିଟି ଦେଖିବା ପାଇଁ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ୟାର ଟେକ୍ସଚରଟା ବହୁତ ବଢ଼ିଆ ଆସିଥାଏ, ୟାକୁ ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ। ଯେଉଁ ଆମେ ମଷ୍ଟର୍ଡ଼ ସସ୍ ଦେବା ଦ୍ୱାରା ୟାର ଟେକ୍ସଚରଟା କେତେ ବଢ଼ିଆ ଦେଖାଯାଉଛି, ଗୋଟେ ଜୁସି ଜୁସି ଭଳିଆ ଗୋଟେ ତାର ଫ୍ଲେଭର ଆସିଥାଏ ଆଉ ୟାର ଗୋଟେ ବଢ଼ିଆ ଟେଷ୍ଟ ଲାଗିଥାଏ। ତେଣୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟଟା ପୁରା ବହୁତ ବଢ଼ିଆ ଲାଗିଥାଏ। ତେଣୁ ଆପଣମାନେ ୟାକୁ ଥରେ ନିହାତି ଘରେ ପ୍ରସ୍ତୁତ କରିକି ଖାଆନ୍ତୁ ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ତେଣୁ ପିଜୁଳିକୁ ଥରେ ଏମିତି ବନେଇକି ଖାଆନ୍ତୁ। ଯଦି ସବୁବେଳେ ଆମେ ଏମିତି ନର୍ମାଲ ଖାଇବା, ତାହେଲେ ଟେଷ୍ଟଟା ଭଲ ଲାଗିନଥାଏ। ତେଣୁ ଟିକେ ଅଲଗା ପ୍ରକାର, ଟିକେ ଚଟପଟା ଏଇଭଳିଆ ବନେଇକି ଖାଆନ୍ତୁ। ୟାକୁ ଆପଣମାନେ ଇଭିନିଂ ସ୍ନାକ୍ସ ହିସାବରେ ବି ଖାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ